ମୁଁ ଆଉ ୱେଟ୍ କରିପାରିବି କେତେବେଳେ ସେ ରିପୋର୍ଟ ଆସିବ ଯେ ସେ ରିପୋର୍ଟ କେତେବେଳେ ଆସିବ ଆଉ ଇଏ ବନ୍ଦୀ ଜୀବନରୁ ମୁଁ କେତେବେଳେ ମୁକ୍ତି ପାଇବି କିଏ ଜାଣି ତୁମେ 14 ଦିନ ପରେ ତାମାନେ ମୋ ଟେଷ୍ଟ ସେମିତି ହେଇପାରିବନି ଜେଜେମା ଏ ରିପୋର୍ଟରେ କ'ଣ ଲେଖା ହେଇଛି ଜେଜେମା ଆପଣ ଏମିତି ଚୁପ୍ ରହିଲେ କ'ଣ ପାଇଁ କୁହନ୍ତୁ ନା ରିପୋର୍ଟରେ କ'ଣ ଆସିଛି ତୁ ତ ମୋ ହାତରୁ ଛଡ଼େଇ ନେଲୁ ତୁ ନିଜେ ପଢ଼ି କହୁନୁ ମତେ ପୁଣି କ'ଣ ପଚାରୁଛୁ ଜେଜେମା ଏଇଟା ତ ଇଂଲିଶ ରିପୋର୍ଟ ତ ନେଗେଟିଭ ଆସିଛି ତାମାନେ ତ ମୋତେ କରୋନା ହେଇନି ଜେଜେମା ତମେ ବି ଆକ୍ଟିଂ କରିବା ଷ୍ଟାର୍ଟ କରିଦେଲ ନାଇଁ ଆଉ ତମେ କ'ଣ ଭାବିଥିଲ ଖାଲି ଆମେ ଦୁଇ ଜଣ ହିଁ ଆକ୍ଟିଂ କରିପାରିବା ତୋ ସ୍ତ୍ରୀକୁ ଧନ୍ୟବାଦ ଦେ ତା ସେବା ଓ ବିଶ୍ୱାସ ବଳରେ ତୁ ଆଜି ଜିତିଗଲୁ ଶୁଣ ତମେ ଦୁଇ ଜଣ ଯାକ ରେଡ଼ି ହେଇଯାଅ ମୁଁ ମାଆକୁ ଫୋନ୍ କରିଥିଲି ସେ ଗାଡ଼ି ପଠାଉଛି ତମେ ଦୁଇ ଜଣ ଘରକୁ ଯିବ ବାବା ମୂଷା କେମିତି ଅଛନ୍ତି ଭଲ ଅଛି ଆଚ୍ଛା ଏ ଏନଭଲ୍ଭଟା କାଲି ଆପଣଙ୍କୁ ଫେରିବାକୁ ଭୁଲି ଯାଇଥିଲି ସେଥିପାଇଁ ସରି ମୁଁ ସବୁ ଶୁଣିସାରିଛି ଆଉ ସରି କହିବା କିଛି ଦରକାର ନାହିଁ ବସନ୍ତୁ ନା ବସନ୍ତୁ ଯେଉଁ ସାଙ୍ଗ ସେ କୁଆଡ଼େ ତାଙ୍କ ସାଙ୍ଗରେ ଏଲୋରାକୁ ବମ୍ବେ ନେଇକି ଯାଉଛନ୍ତି ଯେତେ ହେଲେ ମୋ ସଚ୍ଚା ଦୋସ୍ତ ସେ ତମର ସବୁ ସମସ୍ୟାର ସମାଧାନ କରିଦେଲେ ନା ଏବେ ତ ମୋର ଆଉ କିଛି କାମ ନାହିଁ କହିଲେ ଚଳେ କିନ୍ତୁ ଏଲୋରା ବମ୍ବେ ଯିବା ପରେ ଯଦି ତମେ ଘରକୁ ଫେରିଥାନ୍ତ ତାହେଲେ ଭଲ ହେଇଥାନ୍ତା ଆମର ତ କଥା ହେଇଥିଲା ନା ଯେ ଏଲୋରା ତମଠୁ ଦୂରେଇ ନଯିବା ଯାଏ ଆମେ ଆମର ଏଇ ମିଛ ନାଟକ ଜାରି ରଖିବା ଯେତେବେଳେ ଏଲୋରା ତମଠୁ ଦୂରେଇ ଯିବେ ସେତେବେଳେ ମୋର ଏଠି କ'ଣ କାମ ମୁଁ ବି ଏ ନାଟକ ସାରିକି ଫେରିଯିବି ହେଲେ ମୁଁ ଫେରିବା ଆଗରୁ ତମ ଘରକୁ ଯିବାକୁ ଚାହୁଁନଥିଲି କାହିଁକିନା ମୋତେ ସେଠି କେହି ବି ଭଲ ପାଆନ୍ତି
जे पर्यंत मु तुम पाई किछि पक्का बंदोबस्त न कर दै छी से पर्यंत तुम्हें कुआडे भी जाइ पारि सदा या भितरे तुम मो पाई बहुत किछि कर सलाने जोटा कि मो अंगे निभेछि और से पाई मु तुम पाखरे सबुदिन ऋणी होइकि रहिबि जदि आउ किछि दिन मिछ नाटक करिया को पड़े तले मोर किछि भी प्रॉब्लम नै किंतु मो निज स्वार्थ सरला पर तुमको मुझे के बेसहारा कर पार श्रद्धा आमे दिज हूँ नदी स्वर पत्र भाया जो पत्र की एजाए भाषुचे आने भी ना से पत्र कौ पर्यंत भाषा कितु जहाँ भी हो मु तुम ठूँ अलग हाँ चाहे कारण श्रद्धा तुम गोटे कथा कहार मो सांग हम एत दिन हम मु तुम सांगे कौन है कि एत दिन है सीटा तुम्हें भी जान मु भी जान आम दिन भर गोटे चुक्ति होता जो थी बहुत सारा शर्त था और से शर्त अनुसार आम एकाठी थी किंतु ये मासे भितर एकाठी रो मु तुमको बहुत भल भाव जान सारे जे तुम कौन आमती झील अच्छा कमती का झील यू नो तुम भाया झील दुनिया में देखी एत भद्र एत भल एत निष्ठावादी मु तो आज जाए कहा भी देखे अरे मो प्रश्न उत्तर न दे चल कड़े मु तुमको किसी पचारि बा कौन सांग हम ठीक अच्छे तुम्हें जमती चाहे सबकि ठीक सेमती हम नहीं से हेनी जोटा मु चाहे बर से हम जोटा आम दीज जाक चाहे सांग एकाठी जीवन सारा रहा और परस्पर सुख दुख में भागीदार हम आयुष तो कौन कौन कही सब कथा मन अच्छी तो आज सन्धार पार्टी को तो अभी को इनवाइट कर मन अच्छे डैड गोटे कथा मु बुझे पाऊनी एमती गोटे पार्टी अरेंज करी से अभी को इनवाइट कर मान डाक डैड मोर जहाँ भी लॉस हवा कथा हो जा काली मुंबई जावा पूर्व आयुष भाई ये जो फेयरवेल पार्टी अरेंज कर माने टा कौन
ଡ୍ୟାଡ୍ ଯଦି ଅଭିଙ୍କୁ ଇନଭାଇଟ୍ କରିବାର ଅଛି ତାହେଲେ ଠିକ୍ ଅଛି, ଖାଲି ଅଭିଙ୍କୁ ଇନଭାଇଟ୍ କରିବା। ହେଲେ ମୁଁ ବୁଝିପାରୁନି ଆୟୁଷ ଭାଇ ପର୍ସନାଲି ଶ୍ରଦ୍ଧାକୁ ଡାକିବା ପାଇଁ କ'ଣ ପାଇଁ ଗଲେ। ବେଟା ବେଟା ଆୟୁଷ କ'ଣ କରିବା ପାଇଁ ଚାହୁଁଛି ମୋତେ ବି ଠିକ୍ ସେ କିଛି କହିନି, ମୋତେ ବି କିଛି ଜଣା ବି ନାହିଁ। ଖାଲି ଏତିକି କହିଛି ତା କଥା ମୁତାବକ ସବୁ କାମ ଆମକୁ କରିବାକୁ ପଡ଼ିବ। ହଁ ସିଏ ଯେ କିଛି କରୁଛି ଏଇଟା ଯେମିତି କେହି ବି ସନ୍ଦେହ କରିବା ଉଚିତ ନୁହେଁ, ବେଶୀ ଭାବିବା ଦରକାର ନାହିଁ। ତୁ ଯା। ଡ୍ୟାଡ୍ ତମେ ଆସିବନି? ନାଇଁ ମୁଁ ଯିବିନି, ମୋର କାଲିର ପାର୍ଟି ପାଇଁ କିଛି ଆରେଞ୍ଜମେଣ୍ଟ କରିବାର ଅଛି, ସେଥିପାଇଁ ମୁଁ ଯାଉଛି। ହଁ ଶୁଣ, ଯଦି ଉମା ଅଙ୍କଲ୍ ତୋତେ କିଛି ପଚାରନ୍ତି ତାହେଲେ ତାଙ୍କୁ କହିବୁ ମୋ ଦେହ ଭଲ ନାହିଁ, ମୁଁ ଘରେ ଅଛି। ଓକେ। ଏହି ଖେଳରେ ମୁଁ ପୁରୁଣା ଖିଲାଡ଼ି, ଯିଏ ଯାହା ବି ପ୍ଲାନ୍ କରନ୍ତି ସେଇଟା ବୁଝିବାରେ ମୁଁ ମାହିର। ହେଲେ ଆୟୁଷ ଭାଇ କେଉଁ ଖେଳ ଖେଳିବାକୁ ଯାଉଛି ସେଇଟା ମୁଁ ଜମା ବୁଝିପାରୁନି। ଆକ୍ଚୁଆଲି ସେ କ'ଣ କରିବାକୁ ଯାଉଛନ୍ତି? ଶ୍ରୀମାନଙ୍କ ବାପା ଚାହିଁଲେନି ବୋଲି ମୁଁ ତୁମ ପୂଜାରେ ସାମିଲ ହୋଇପାରିଲିନି କଳା ଠାକୁର, କିନ୍ତୁ ମୋର ଗୋଟିଏ ଅନୁରୋଧ, ପୂଜା ଯେମିତି ଭଲରେ ଭଲରେ ହୋଇଯାଉ। ଭାଉଜ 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 ଶ୍ରଦ୍ଧା ଭାଉଜ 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 ଶ୍ରଦ୍ଧା ଭାଉଜ ମୋତେ ଲାଗୁଛି ଭାଉଜ ବୋଧେ ଏଠି ନାହାନ୍ତି, ତାହେଲେ ଗଲେ କୁଆଡ଼େ? ହେ ଭଗବାନ, ଏ ସିଧା ଆସିକି ଏଠି କେମିତି ପହଞ୍ଚିଗଲେ? ଘରେ କେହି ନାହାନ୍ତି ବୋଲି ମୋ ଦେହରେ କଳା ରଙ୍ଗ ବି ବୁଳି ହେଇନି, ପୂଜା ସାରିକି ରଙ୍ଗ ବୁଳି ହେଇ ତଳକୁ ଯିବି ବୋଲି ଭାବିଲା ବେଳକୁ ଭାଉଜ ଭାଉଜ ଶୀଘ୍ର କର ଶ୍ରଦ୍ଧା, ଯଦି ଏ ଅବସ୍ଥାରେ ତୋତେ ଆୟୁଷ ଦେଖିନେବେ ତାହେଲେ ମାଇଙ୍କୁ ଯେଉଁ କଥା ଦେଇଛୁ ସେ କଥା ଆଉ ରହିବନି, ହଁ ତୋ ବାପା ମା' ବି ଶାନ୍ତିରେ ରହିପାରିବେନି। ଭାଉଜ Thank you.
ଏଇଟା ତ ଅଭିର ନମ୍ବର। ତା ମାନେ ଅଭି ହେଉଛି ଶ୍ରଦ୍ଧା ଭାଉଜଙ୍କର ଶ୍ରୀମାନ, ଶ୍ରୀଯୁକ୍ତ ନୁହଁ। ଅଭି ତାହେଲେ ମୋତେ ସତ କହୁଥିଲା। ଶ୍ରଦ୍ଧା ଫୋନ୍ କାହିଁ କାଟି ଦେଉଛନ୍ତି? ଓହୋ ଭାଉଜ, ତମେ କୁଆଡ଼େ ଯାଇଥିଲ କୁଆଡ଼େ? ଭାଉଜ, ମୁଁ ତମକୁ କେତେ ସମୟ ହେଲା ଖୋଜି ଖୋଜି ଏଇଠି ଅପେକ୍ଷା କରୁଛି। ମୋ ପାଖରେ କିଛି କାମ ଥିଲା କି? କିନ୍ତୁ ତମ ସାଙ୍ଗ ତ ଭାଉଜ, ମୁଁ ଜାଣିଛି ଅଭି ଏଠି ନାହିଁ। ଅଭି ଜେଜେମାଙ୍କ ଘରେ ଅଛି, ସେଠି ପୂଜାରେ ତମକୁ ଛାଡ଼ି ବାକି ସମସ୍ତେ ଅଛନ୍ତି। ମୁଁ ଠିକ୍ କହିଲି ନା? ଯଦି ଜାଣିଛ ତାହେଲେ ତାହେଲେ କ'ଣ ଭାଉଜ, ମୁଁ ତମ ପାଖକୁ ଆସିଛି। ତମ ଶ୍ରୀମାନ ମାନେ ଅଭିର ଫୋନ, ୟା ଟିକେ ପୂର୍ବରୁ ଅଭି ଫୋନ୍ କରିଥିଲା, ନିଅ କଥା ହେଇଯା। କିନ୍ତୁ କିନ୍ତୁ ମୁଁ ଏଠି ଅଛି ବୋଲି ତମେ ଅଭିକୁ କହିବନି ପ୍ଲିଜ। ଆକ୍ଚୁଆଲି ମୁଁ ଏ କଥା କାହିଁକି କହୁଛି, ତମେ କଥା ହେଇସାରିବା ପରେ ମୁଁ ତମକୁ ବୁଝେଇଦେବି। ଜଲ୍ଦି କଥା ହୁଅ, କଟିଯିବ। ହ୍ୟାଲୋ। ହ୍ୟାଲୋ ନା ଛତୁ, କୁଆଡ଼େ ଯାଇଥିଲ ତମେ? ଘରେ ଏକା ଅଛ, ଫୋନ୍ କଲ୍ ରିସିଭ୍ କ'ଣ ପାଇଁ କରୁନୁ? କାହିଁକି ତମେ ମୋତେ ଟେନସନ୍ ବଢ଼ାଉଛ କହିଲ? ମୁଁ ଠିକ୍ ଅଛି, ତମେ ମୋ ପାଇଁ ଚିନ୍ତା କରନି। ଓକେ ଠିକ୍ ଅଛି, ଶୁଣ, ଯଦି କିଛି ଦରକାର ପଡ଼େ ତାହେଲେ ଗୌରା ଘରେ ଅଛି, ତାକୁ କହିଦେବ। ମୁଁ ପୂଜା ସାରି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିବି, ହେଲା? ବାଏ। ଥ୍ୟାଙ୍କ ଗଡ୍। ଯା ହଉ ଭାଉଜ, ତମେ ମୋ କଥା କିଛି କହିଲନି, ସେ ଏ ବିଷୟରେ କିଛି ପଚାରିଲେନି, ସେଥିପାଇଁ କହିବା କିଛି ଦରକାର ପଡ଼ିଲାନି। ଯଦି ସେ ପଚାରିଥାନ୍ତେ ତାହେଲେ ତ ମୋତେ ସତ କଥା ହିଁ କହିବାକୁ ପଡ଼ିଥାନ୍ତା, କାହିଁକିନା ମୁଁ ତାଙ୍କୁ ମିଛ କହିପାରେନି। ଇଏ ଦେଖିବାକୁ ସିନା ଏମିତି ହେଲେ କଥା କହିବାରେ ପାରଙ୍ଗମ। ଜାଣିଛ ଭାଉଜ, ଏଲୋରା ମୋ ସହିତ ମୁମ୍ବାଇ ଯାଉଛି, ଆଉ ଖାସ୍ ସେଇଥିପାଇଁ ସୂର୍ଯ୍ୟ କାକାଙ୍କ ଘରେ ଆଜି ସନ୍ଧ୍ୟାରେ ଗୋଟେ ପାର୍ଟି ଅଛି। ସତଟା କିନ୍ତୁ ଅନ୍ୟ କିଛି, ପାର୍ଟି କେବଳ ଗୋଟେ ବାହାନା, ଗୋଟେ ସୁନ୍ଦର ଧୋକା। ପ୍ରକୃତରେ ଅଭିର ପ୍ଲାନ୍ ମୁତାବକ ଅଭି ଆଜି ଏଲୋରାକୁ ବାହା ହେବ। ଏଇଟା ହେଉଛି ସତ, ଆଉ ଏଇ ସତଟା ଅଭି ତମକୁ ଲୁଚେଇଛି। ନାଇଁ, ତମେ ମିଛ କଥା କହୁଛ, ମୋର ଅଧିକା କିଛି ବି ଶୁଣିବା ଦରକାର ନାହିଁ, ତମେଠୁ ଯାଇପାର। ମୁଁ ମିଛ କହୁଛି? ତମର ଅଭି ଉପରେ ବହୁତ ବିଶ୍ୱାସ ଅଛି ନା? କିନ୍ତୁ ତମ ଅଜାଣତରେ ଅଭି ଏପର୍ଯ୍ୟନ୍ତ କେବଳ ତମକୁ ୟୁଜ୍ କରିଚାଲିଛି। ତମ ଦୁଇ ଜଣଙ୍କର କେଉଁଠି କେମିତି ଦେଖା ହେଲା, ଆଉ ତା ପରଠୁ ତମେ ଦୁଇ ଜଣ କେମିତି ସ୍ୱାମୀ ସ୍ତ୍ରୀର ଅଭିନୟ କରିଚାଲିଛ, ସେ କଥା ମୋତେ ଅଭି ସବୁ କହିସାରିଛି। ମଣିଷ ଚିହ୍ନିବାରେ ତମେ ବହୁତ ବଡ଼ ଭୁଲ କରିଛ। ଆରେ ଅଭି ହେଉଛି ମୋ ପିଲାଦିନର ସାଙ୍ଗ, ଆଉ ତାର କେଉଁଟା ପସନ୍ଦ ଆଉ କେଉଁଟା ନା ପସନ୍ଦ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ଅଭି କେବଳ ଗୋଟାଏ ଜିନିଷକୁ ଭଲ ପାଏ, ସେଇଟା ହେଲା ଟଙ୍କା। ଅଭି ଏଲୋରାକୁ ବାହାବା ବଦଳରେ ସୂର୍ଯ୍ୟ ଅଙ୍କଲଙ୍କର ସବୁତକ ଧନ ସମ୍ପତ୍ତି ତା ନିଜ ନାଁରେ ହେଉ, ଏଇଟା ସେ ଚାହୁଁଥିଲା, ଯେଉଁଥିପାଇଁ ସୂର୍ଯ୍ୟ ଅଙ୍କଲ ରାଜି ନଥିଲେ। ସୂର୍ଯ୍ୟ କାକାଙ୍କର କହିବା ଅନୁସାରେ ଏଲୋରା ହେଉଛି ତାଙ୍କର ଗୋଟିଏ ବୋଲି ଝିଅ, ତେଣୁ ତାଙ୍କ ପରେ ସବୁକିଛି ଏଲୋରାକୁ ହିଁ ମିଳିବ।
तेणु अभिनय करिबा किछ दरकार ना। आ सूर्य अंकल कर एक कथाटे अभि को बहुत खराब लागितला, किंतु एबे एबे एलोरार मानसिक अवस्था जहाँ अच्छे से सूर्य काका बाध्य होकि अभि कथार राजी होगला। आ अभि भी एलोरा को बाहबा राजी होगला। अभी आज सन्धार एलोरा को बाहब आउ ए घर को आस आर तुम विषय घर लोक को सब सतकता कही तुमको अभी सबुदिन ए घर विदा करदब। भाज तुम मो मुह सब कथा शुणापे परे, तुम मनर अवस्था कौन थी मुझे बुझीपड़ निश्चय निश्चय तुम मन भितर गोटे छोटे आघात लगी कि कौन करी जोटा सत सेटा मुझ तुमको कहल नम टे भावना तुम दिजन मिचिमिचिका बाहाघर आचिमिचिका स्वामी स्त्री अभिनय एक कमी जाणी था भाज तुम्हें हो सरल मना झी कि तुम चारिपट दुनियाटा एत सरल नुह तेणु मु आशा करुच तुम जीवन कौन सी निष्पत्ति नेला बेले टिके भाभी चिंतिक निष्पत्ति नब मु आसुच। हाँ मु तुमको एबे जो सब कथा कहले तुम जदि ए कथा गुड़ाक अभिकु सीधा पचारि देव ताहले प्रकृत सतटा कौन सेटा तुम केबे भी जानी परिबोना। जदि प्रकृत सतक जानिबे को चाहौ ताहले आज अभिसंधार पार्टी को गला मात्र हे तुम रेडी हो जाइथिबो मु तुमको मो निज कार नेकि छबे तेनके तुम इच्छा मु आस्ते ठीक अच्छा तो मुझे ठीक अच्छे मत कि समय एकुटिया छाड़ दियो। हाँ आयुष बाबू एठिके आसते एक जमी आम घरे कहीं भी न जानते।